ଭାବିଥିଲି ଏ ମର୍ଡର ଫଟର ସବୁ ଛାଡ଼ିଦେଇ ତା ସାଙ୍ଗରେ ଫ୍ୟାମିଲି ବସେଇ ବୋଲି, ହେଲେ ତୋର ଯୋଡ଼ିଦାର ସେତିକି ବି କରେଇଦେଲା ନାହିଁ। ସିଏ କଲେ ଲୀଳା, ଆମେ କଲେ ହେଲେ ହେଲେ ଡେରି ଡେରି। ଆରେ ଏ ପ୍ଲସ୍ ବିର ହୋଲ୍ ସ୍କୋର ଇଜ୍ ଇକ୍ୱାଲ୍ ଟୁ ଏ ସ୍କୋୟାର୍ ପ୍ଲସ୍ ବି ସ୍କୋୟାର୍ ପ୍ଲସ୍ ଟୁ ଏ ବି। ମଡର୍ନ ଇଂରାଜୀ ଭାଷାରେ ତାକୁ କହୁଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ। ଯୋଉ ଦୁଇଟି ଆପଣଙ୍କ ପାଖରେ ଅଭାବ ଅଛି? ଅଭାବ ରହିଛି ମୋ ପାଖରେ ନାଇଁ ନାଇଁ ଅଛି। ମୁଁ ଝାଡୁରେ ମାରିକି ସ୍ନେହ ଦବା ଲୋକ, ଆଉ କାହାର ସ୍ନେହ ଦେବି ଫୁଲେଇବି ନା କଣ? ହଉ ଠିକ ଅଛି, ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ନ ଦେଇ ପାରୁଛନ୍ତି ଆପଣଙ୍କ ସାଥିରେ କିଏ ଆସିଛନ୍ତି? ମୁଁ ପଳାଇ ଯାଉଛି, ମୁଁ ଅଟୋ କରି ଆପଣଙ୍କୁ। ଏ ଧନିଆ, ତୁ ତ ବନିଏ କା ବି ବାପ ନିକଲା ରେ, ଇଏ 5 ରୁପେ କ୍ୟା ଭିକ ମେ ଦେ ରହା ହେ? ଆରେ ଜାନ ବଚା, ଇଏ ତେରେ ଲଡ଼କେ କି ପୁରେ 500 ରୁପେ ଲୁଙ୍ଗା, 500 ନା ଏକ ବି କମ ନା ଏକ ବି ଜ୍ୟାଦା। ଆଚ୍ଛା, କିଏ କହିପାରିବ ଭୁବନେଶ୍ୱରରେ ସବୁଠୁ ଅଧିକ କଣ ମିଳେ? ସାର୍ ଭୁବନେଶ୍ୱରରେ? ହଁ ଭୁବନେଶ୍ୱରରେ, ଭୁବନେଶ୍ୱରରେ, ଭୁବନେଶ୍ୱରରେ ସାର୍, ଭୁବନେଶ୍ୱରରେ ସବୁ ଜିଲ୍ଲାର ସୁନ୍ଦରୀ ସୁନ୍ଦରୀ ଝିଅଙ୍କ ଦର୍ଶନ ବହୁତ ମିଳେ। ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲିରେ ଚୁନା।